ଖୋର୍ଦ୍ଧା ଜିଲ୍ଲା ଚିଲିକାରେ ପୁଣି ଥରେ ଡଙ୍ଗା ବୁଡ଼ି ଘଟଣା ଦେଖିବାକୁ ମିଳିଛି। ମା କାଳିଜାଇଙ୍କୁ ଦର୍ଶନ କରିବା ପାଇଁ କିଛି ଭକ୍ତ ବଡ଼କୁଳ ନିକଟ ସୁବୁଦ୍ଧିପାଟଣା ଓ ଅଙ୍କୁଲାର କିଛି ଭକ୍ତ କାଳିଜାଇ ଯାଇଥିଲେ। ଦୁଇଟି ଡଙ୍ଗା ଦର୍ଶନ ସରିବା ପରେ ଭଲରେ ଫେରିଥିବା ବେଳେ ସେଥିମଧ୍ୟରୁ ଗୋଟିଏ ଡଙ୍ଗା ଚିଲିକା ମଝିରେ ବୁଡ଼ି ଯାଇଥିଲା। ଫେରୁଥିବା ଅଲଗା ଡଙ୍ଗାର କିଛି ନାବିକ ସେମାନଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରିଥିଲେ, କିନ୍ତୁ ଉକ୍ତ ଡଙ୍ଗାର 6 ଜଣ ମହିଳାଙ୍କୁ ଗୁରୁତର ଅବସ୍ଥାରେ ବାଲୁଗାଁ ସରକାରୀ ଡାକ୍ତରଖାନାରେ ଚିକିତ୍ସା କରାଯାଉଥିବା ବେଳେ 2 ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ତାଙ୍କୁ ବରହମପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବାରମ୍ବାର ଏପରି ଡଙ୍ଗା ବୁଡ଼ି ଘଟଣା ଘଟୁଥିବା ବେଳେ କିପରି ଏବେ ବି କିଛି ଭଙ୍ଗା ଦଦରା ଡଙ୍ଗା ବିନା ଲାଇଫ୍ ଜ୍ୟାକେଟ୍ରେ ଚଲାଉଛନ୍ତି ଏବଂ କିଛି ଡଙ୍ଗାର ଫିଟନେସ୍ ନଥାଇ ମଧ୍ୟ ଚିଲିକାରେ କିପରି ଡଙ୍ଗା ଚାଲୁଛି ସେ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ତପନ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 11, ଓଡ଼ିଶା।